ସେଇଠି ମୋର ଶିକୃତିର ପର୍ବ ଆରମ୍ଭ ହେଲା। ଠିକ ଅଛି, ଆମେ ତ ଲେଖାଲେଖି ସମ୍ପର୍କରେ ଆପଣଙ୍କୁ ଜାଣିଲେ ତାକି ଯିବା ଆପଣ ବ୍ୟକ୍ତିଗତ ଜୀବନ କ'ଣ ବ୍ୟକ୍ତିଗତ ଜୀବନ କ'ଣ କରନ୍ତି? ଜୀବନ ଅଛି ମାନେ ଜୀବିକା ନିଶ୍ଚିତ ଭାବରେ ଅଛି। ପ୍ରତ୍ୟେକ ମଣିଷ ନିଜର ମାନେ ବଞ୍ଚିବା ପାଇଁ ଜୀବିକାକୁ ନେଇଥାଏ। ମୋର ପ୍ରଥମେ ଯେତେବେଳେ ମୁଁ ମାନେ ସ୍ନାତକୋତ୍ତର ପଢ଼ି ସାରିଲା ପରେ ପ୍ରଥମେ ସାମ୍ବାଦିକତାରେ ପ୍ରବେଶ କରିଥିଲି, କିନ୍ତୁ ହଠାତ୍ ମୋର ସେଥିରେ ମୋହଭଙ୍ଗ ଘଟିଲା ଏବଂ ମୋ ଅଧ୍ୟାପନାକୁ ପୁଣି ଯାଇଥିଲି। କିଛି କାଳ ଅଧ୍ୟାପନା କଲା ପରେ ତାପରେ ଦେଖିଲି ଯେ ବେସରକାରୀ କଲେଜର ଯେଉଁ ସେଥିରେ ଶିକ୍ଷାର କିଛି ମୂଲ୍ୟବୋଧ ନାହିଁ, କେବଳ ବ୍ୟବସାୟୀକରଣ ଚାଲିଛି ଏବଂ ଆମର ସାହିତ୍ୟର ଅଧ୍ୟାପକମାନଙ୍କୁ ସେମାନେ ଉପେକ୍ଷା କରୁଛନ୍ତି। ସେଠୁ ମୋର ମାନେ ମୁଁ ସ୍ୱାଭିମାନର ସହିତ ସେଠୁ ବାହାରି ଆସି ତାପରେ କିଛି କାଳ ଅତିଥି ଅଧ୍ୟାପକ ଭାବରେ ପଢ଼ାଇଥିଲି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ମୁଁ ସାମ୍ବାଦିକତା କ୍ଷେତ୍ରକୁ ଫେରିଛି ଏବଂ ବର୍ତ୍ତମାନ ଓଡ଼ିଶାର 45 ବର୍ଷ ଧରି ପ୍ରକାଶ ପାଉଥିବା ପୁରୁଷ ପତ୍ରିକାରେ ମୁଁ ସମ୍ପାଦନା ସହଯୋଗୀ ଭାବରେ କାର୍ଯ୍ୟ କରୁଛି। ଏବଂ ମୋଟାମୋଟି କହିବାକୁ ଗଲେ ମାନେ ବୃତ୍ତି କ୍ଷେତ୍ରରେ ମୁଁ ନିହାତି ମାନେ ଅସଫଳ, ମୁଁ ଚେଷ୍ଟା କରିଛି କିନ୍ତୁ ବୃତ୍ତିରେ ମୁଁ ଅସଫଳ ହୋଇଛି, କିନ୍ତୁ ବୋଧେ ମାନେ ନିହାତିର ନିର୍ଦ୍ଦେଶ ରହିଛି ଯେ ମୋତେ ସାହିତ୍ୟରେ ଯେତିକି ସଫଳତା ମିଳୁଛି ବୃତ୍ତିରେ ସେତିକି ସଫଳତା ମିଳିନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି। ଦୁଇଟା ଭିତରେ କେମିତି ମାନେ ସମନ୍ୱୟ କେମିତି ରଖାଇ କରନ୍ତି, ପରିବାରକୁ ସମୟ ଦେବା, ଲେଖାଲେଖି କରିବା, ତା ସହିତ ନିଜ ଚାକିରି ଜୀବନରେ ବି ଅଫିସରେ ବି ଟାଇମ୍ ଦେବା, ତା ଭିତରେ କେମିତି ସମନ୍ୱୟ ରଖାଇ କରନ୍ତି? ଏ କ୍ଷେତ୍ରରେ ମୋ ପରିବାରକୁ ମୁଁ ବିଶେଷ ଧନ୍ୟବାଦ ଦେବି, କାରଣ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ କେବେ ନଥାଏ, ଯେହେତୁ ଆମେ ବାପା ସବୁ ଦାୟିତ୍ୱକୁ ଗ୍ରହଣ କରିନିଅନ୍ତି ଏବଂ ମୋର ବଡ଼ ଭାଇ ଅଛନ୍ତି ସେ ସବୁ ଦାୟିତ୍ୱକୁ ମୁଣ୍ଡେଇ ନିଅନ୍ତି, ଯାହାଫଳରେ ଆମ ପ୍ରତି ସେତିକି ଦାୟବଦ୍ଧତା ନଥାଏ, ଯାହାଫଳରେ ମୁଁ ମାନେ ବେପରୁଆ ଭାବରେ ମୋର ଜୀବନ ବିତେଇଛି ଏବଂ ମାନେ ସୃଜନ ପାଇଁ ମୁଁ କିଛି ସମୟ ବାହାର କରିଛି। ଆଉ ବାକି ବୃତ୍ତି ଯେହେତୁ ମୋର ମାନେ ବୃତ୍ତି ଏବଂ ପ୍ରବୃତ୍ତି ସମାନ, ଯେ ଆମେ ଲେଖୁଛୁ ଏବଂ ସେଇ ବୃତ୍ତିରେ ମଧ୍ୟ ସେଇ କାମଟା କରୁଛୁ, ତେଣୁ ଗୋଟେ ସମନ୍ୱୟ ରକ୍ଷା ହେଇପାରୁଛି। ମାନେ ଅନ୍ୟ ବୃତ୍ତିରେ ଧର ଯେଉଁ ଜଣେ ମାନେ ପଇସା ରୋଜଗାର ପାଇଁ ଅନ୍ୟ ବୃତ୍ତି କରିବ ସେତିକି ସମନ୍ୱୟ ରକ୍ଷା କରିପାରିବ ନାହିଁ, କିନ୍ତୁ ଆମ ବୃତ୍ତି ସହିତ ଏଇ ଯେଉଁ ପ୍ରବୃତ୍ତିଟା ତାଳ ମିଳୁଛି, ତେଣୁ କରି ମୋତେ କିଛିଟା ସୁବିଧା ହେଉଛି। ଆପଣ ତ ଜଣେ ଲେଖକ, ତା ଛଡ଼ା ଆପଣଙ୍କୁ କେଉଁ ଲେଖକଙ୍କ ଗପ କି କବିତା ପଢ଼ିବା ପାଇଁ ଆପଣ ଭଲ ଲାଗେ, କାହାର କେଉଁ ଲେଖକଙ୍କୁ ଅନୁସରଣ କରନ୍ତି କି ଅନୁକରଣ କରନ୍ତି କି? ନାଇଁ ମାନେ ଆମେ ଆଜି ବି ଯେଉଁଠି ଛିଡ଼ା ହେଇଛୁ ଏକ ବିରାଟ ଓଡ଼ିଆ ସାହିତ୍ୟର ଏକ ବିପୁଳ ପୃଷ୍ଠଭୂମି ଉପରେ ଆମେ ଛିଡ଼ା ହେଇଛୁ, ଯେ କାହାକୁ ଅନୁସରଣ କରିବା ଲେଖକର କେବେ ଧର୍ମ ନୁହେଁ। ଯେ ମୁଁ ମାନେ ଲେଖକମାନଙ୍କୁ ପଢ଼ିଛି, ପୂର୍ବ ପିଢ଼ିର ଫକୀରମୋହନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଲେଖକମାନଙ୍କୁ ପଢ଼ୁଛି, ମୋର ସମକାଳୀନ ଲେଖକମାନଙ୍କୁ ପଢ଼ୁଛି, କିନ୍ତୁ କାହାକୁ ଅନୁସରଣ କରିବା ଏବଂ ପ୍ରଭାବିତ ହେବା ମୁଁ କେଉଁ ଲେଖକଙ୍କ ଲେଖା ଆପଣଙ୍କୁ ଭଲ ଲାଗେ? ମୋତେ ବର୍ତ୍ତମାନ ସମୟର ପଦ୍ମଜପାଳ, ରାମଚନ୍ଦ୍ର ବେହେରା ଏମାନଙ୍କ ଗପ ଭଲ ଲାଗେ, ଆଉ ସରୋଜିନୀ ସାହୁଙ୍କ ଗପ ଭଲ ଲାଗେ, ପ୍ରକାଶ ମହାପାତ୍ର, ପରେଶ ପଟ୍ଟନାୟକ ଏମାନଙ୍କ ଗପ, ଗୌରବ ଦାସ ଏମାନଙ୍କ ଗପକୁ ପଢ଼ିକିରି ମୁଁ ମାନେ ଅନୁପ୍ରେରିତ ହୋଇଛି। ମୋ ପୂର୍ବବର୍ତ୍ତୀ ଅଖିଳମୋହନ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି ଏମାନଙ୍କ ଗପ ପଢ଼ିକି ଗୋଟେ ମୂଳପିଣ୍ଡ ଉପରେ ମୁଁ ଠିଆ ହେଲା ଭଳିଆ ଲାଗେ। ଏବଂ ଗୋଟେ ଲେଖକ କେବେ କାହା ଦ୍ୱାରା ପ୍ରଭାବିତ ହୁଏନି, ମୁଁ ଆଦୌ କାହା ଦ୍ୱାରା ପ୍ରଭାବିତ, ମୋ ଉପରେ ଅଭିଯୋଗ ଆସେ ଯେ ମୁଁ ଧରାବନ୍ଧା ଶଗଡ଼ଗୁଡ଼ାରେ ଚାଲେନି, ଯେ ଯେଉଁ ଆଜିକାଲି ଯେଉଁ ମଡ଼ର୍ନ ଗପର ଯେଉଁ ଇଡିୟମ୍ ଆର୍ଟ ଏବଂ କ୍ଲାଇମାକ୍ସର କଥା କୁହାଯାଉଛି, ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟଲି ମୋ ଗୋଟେ ନିଜସ୍ୱ ରୈକ୍ଷିକ ବାସ୍ତବତାକୁ ଦେଇକି ମୁଁ ଗତି କରେ, ଯେଉଁଟାକି ସବୁବେଳେ ଅଭିଯୋଗ ଆସେ ଯେ ଇଏ କ'ଣ ମାନେ ନିଜ ଗୋଟେ ଧାରାରେ ଚାଲୁଛି, କାହା କଥାରେ କୌଣସି ଗୋଟେ ଶଗଡ଼ ଗୁଡ଼ାରେ ନାହିଁ, ସେଇଟା ହେଉଛି ମୋର ଗୋଟେ ବିଶେଷତ୍ୱ। ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିଛି? ଏଇ ନିକଟରେ ମୋର ତ ପ୍ରଥମ ଗଳ୍ପ ସଂକଳନ ବାହାରିଛି ଡମ୍ବରୁ ଅନାର ଗଳ୍ପ, ତାକୁ ନେଇକି ମୁଁ ମଧ୍ୟ ବିଭିନ୍ନ ପ୍ରକାର ସମାଲୋଚନା ଆଲୋଚନାକୁ ସ୍ୱାଗତ କରୁଛି, ଏବଂ ଯେହେତୁ ଏଇ ବର୍ଷ ବାହାରିଛି ଏଇ ଗପ ବହିଟି, ତାକୁ ନେଇକି ଅନେକ ଆଲୋଚନାର ଅପେକ୍ଷା ରଖୁଛି ଏବଂ ଆଉ କିଛି ଦିନ ଗଲା ପରେ ମୁଁ ଆଉ ଏକ ପୁସ୍ତକ ଲେଖିବାକୁ ଯୋଜନା କରିବି। ଏବଂ ସବୁବେଳେ ବିପୁଳ ଲେଖିବା ଅପେକ୍ଷା ଗୋଟିଏ ଲେଖି କେମିତି ସମସ୍ତଙ୍କର ମାନେ ଆଦୃତି ହେବ ଏବଂ କାଳଖଣ୍ଡକୁ ଜୟ କରିବ, ସେଇଟା ହେଉଛି ମୋର ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଭିନ୍ନ ଏକ ସ୍କୁଲ ଟାଇମ୍ସ କଲର୍ସ ଗୁରୁକୁଲ, ଯେଉଁଠି ଆପଣଙ୍କ ପିଲା ପଢ଼େ, ବଢ଼େ ଏବଂ ଭବିଷ୍ୟତ ଗଢ଼େ। ଫର ଆଡମିଶନ କଣ୍ଟାକ୍ଟ ଟାଇମ୍ସ କଲର୍ସ ଗୁରୁକୁଲ
गोठपाटना खंडगिरी भुवनेश्वर मोबाइल 9438782020। Show group of companies serving people at right time and right place. बही सबुबले सत कथा कहे कारण से ही तो गोटे माध्यम जहा द्वारा कि लेखक कि लेखिका तांकर जीवन चर्चा स्मृति अनुभूति समाज रो वास्तवता को निर्भीक भाव रे अंकित दे थांती तबे आसंत से क्रम रे देखिबा एथरर बही कौन रही से बही को समीक्षा करने आज आम निकट उपस्थित अच्छा अध्यापक कुलमणि जेना सर नमस्कार एथरर बही कौन रही एथर बही गोटे व्यतिक्रम जे आम सचराचर गल्प उपन्यास कविता पुस्तक आलोचना करती आज आलोचनार पुस्तक है एक अनुवाद पुस्तक विश्व साहित्यर एक सबुठारु अधिक पठित पुस्तक आल्केमिस्ट्री जहाँ लेखक होंगे पाल कोएलो एवं ताकु अनुवाद करिसंती बसंत कुमार पाल लोटस बुक्स तार होंगे प्रकाशक ए बहीटी रो मुख्य विशेषत्वटी कौन आल्केमिस्ट्री पुस्तक सारा पृथ्वी रे 13 कोटी लोकों द्वारा पठित एवं 70 भाषा अनुदित यह एपरी एक पुस्तक जो पुस्तक पाठ कले जड़े पार्थिव जीवन ऊर्धरे एक नैसर्गिक जीवन स्पर्श लाभ करि परिबो आल्केमिस्ट्री पुस्तक नायक होचंती सांटियागो से जन मेषपालक एवं मेषपालक भाव में सी सांटियागो तांजानिया इजिप्ट पर्यंत यात्रा करिसंती एटा बोध हुए इच्छा थिला जे सी जत पाठ पढ़ुले बापा इच्छा करते धर्मजाजक करने कि सी मेषपालक हवा उद्देश्य हला जे जगत संपर्क में अधिक ज्ञान अर्जन करेंगे भ्रमण मध्यम एवं से अनुजाई सी तांकर मेषपालन वृत्ति किसी अर्थ उपार्जन करिसंती अर्थ उपार्जन करी सी गोटे पार्थिव इच्छा रु जीवन आरंभ करी गोटाए नैसर्गिक जगत रे पहुंची परिसंती एवं से यात्रा भीतर से बहुत लोक भेटिचंती बहु लोक बहुत किसी अनुभूति हासिल करिसंती जने इंद्रजालिक कहिछि जे पिरामिड पाखरे गुप्तधन अच्छी से गुप्तधन संधान पिरामिड पाखरे पहुंची जाइछंती किंतु गुप्तधन संधान पाई पारि नाहंती किंतु प्रकृत रे जहा से चाहूथले ताहा पाइछंती ता होउछि जे जीवन अर्थ कहिले से बुझुछंती जे सते जेमिति विश्व ब्रह्मांडर गोटे आत्मा अच्छी सी भी जेमिति गोटे व्यक्तित्व व्यक्तिसत्ता एवं से आत्मा प्रसरी जाउची प्रतिटि अन्य आत्मा भितरे ये गोटे प्राच्य भावनार कथा आल्केमिस्ट्री पुस्तक रे सुंदर भाव रे व्याख्यायित होई तेबे कहंतु जने समालोचक हिसाब रे ए अनुवाद पुस्तक रो समालोचना आपण किपरि भाव रे करि परिबे आल्केमिस्ट्री पुस्तक रो जो ओडिया अनुवाद हिची से अनुवाद भल एवं माने पाठक से अनुवाद को ग्रहण करिपारिबे एवं पुस्तकटी जे पढ़ी को आरंभ करिबे से ताको शेष करिबे निश्चय एवं अनुवादक बहुत यथेष्ट सतर्कता अवलम्बन करिछंती चरित्र चित्रण ठारु आरंभ करिकि घटनार वर्णन रे स्वाभाविकता सृष्टि करिवार समर्थ होइछंती अनुवादक समालोचना दृष्टि से देखिले आपण कोन कहिबे ए अनुवाद कल्प अनुवाद साहित्य हूँ गोटे सृजनशील साहित्य
ତାହାକୁ ଅନୁସୃଜନ ବୋଲି କୁହାଯାଏ। ଅନୁବାଦ ନୁହଁ ଅନୁସୃଜନ, ଅର୍ଥାତ୍ ଜଣେ ଗୋଟାଏ ସୃଜନଶୀଳ ସୃଷ୍ଟିକୁ ଆଉ ଥରେ ସୃଷ୍ଟି କରେ। ସେଠି ବି ତାର ମୌଳିକ ଦୃଷ୍ଟିଭଙ୍ଗୀର ପରିଚୟ ଅନୁବାଦକ ଦେଇଥାଏ ଯେତେବେଳେ ସେ ଅନୁବାଦ କରେ। ତ ସେ ଦୃଷ୍ଟିକୋଣରୁ ଯେତେବେଳେ ଏଇ ଯେଉଁ ଆଲକେମିଷ୍ଟ୍ରି ଭଳି ଗୋଟେ ବିଶ୍ୱବିଖ୍ୟାତ ପୁସ୍ତକକୁ ଅନୁବାଦ କରାଯାଉଛି, ସେତେବେଳେ ଅନୁବାଦକ ଯଥେଷ୍ଟ ସତର୍କତା ଅବଲମ୍ବନ ନ କରିଥିଲେ ହୁଏତ ଅନୁବାଦଟି ବିଫଳ ହୋଇଥାନ୍ତା। କିନ୍ତୁ ସେ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ମନେ ହୁଏ ଯେ ଓଡ଼ିଆ ପାଠକ ଏଭଳି ଗୋଟେ ବିଶ୍ୱବିଖ୍ୟାତ ପୁସ୍ତକକୁ ପଢ଼ିବାର ଯେଉଁ ସୁଯୋଗର ଅପେକ୍ଷାରେ ଥିଲା ସେ ସୁଯୋଗଟି ସୃଷ୍ଟି ହୋଇପାରିଛି ଏବଂ ଅନୁବାଦଟି ଯେହେତୁ ସଫଳ ହୋଇଛି ତାକୁ ପାଠକ ପୁସ୍ତକଟି ପଢ଼ିଲେ ନିଶ୍ଚିତ ଭାବରେ ରସ ଆସ୍ୱାଦନ କରିପାରିବ। ତେବେ ସାର୍, ଆପଣ ଏତେ ସୁନ୍ଦର ଅନୁବାଦ ବହିଟିର ସମୀକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। କଥା ଓ କଥାକାର କାର୍ଯ୍ୟକ୍ରମ ଆପଣଙ୍କର ଏ ଅଧ୍ୟାୟଟି ତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଏ ସମ୍ପର୍କରେ ମତାମତ ଲେଖିବା ପାଇଁ ଆଦୌ ଭୁଲିବେନି। ଆମକୁ ମତାମତ ଲେଖି ଜଣାଇବାର ଠିକଣା ହେଲା କଥା ଓ କଥାକାର ମାର୍ଫତ କାମିଆବ ଟିଭି, ପ୍ଲଟ ନମ୍ବର 159, ଅଳକା, ଅଶୋକନଗର, ୟୁନିଟ 2, ଭୁବନେଶ୍ୱର 751009। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ କିଛି ନୂଆ ଅତିଥି, ନୂଆ ପ୍ରତିଭା ଓ ନୂଆ ବହିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସାମାଜିକ ଦାୟିତ୍ୱବୋଧ ପାଇଁ ସଦା ସଚେତନ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ। ମାଟିର କଚ୍ଚା ସଡ଼କରେ ପାଦ ପକେଇଲେ ଜେଜେ, ହସର ନାଗରା ଖୁସିର ଡେଙ୍ଗୁରା ସଭିଙ୍କ ନମସ୍କାର। ଆତିନ ବୁଲେଟିନକୁ ସ୍ୱାଗତ କରୁଛି, ମୁଁ ଜିତେନ୍ଦ୍ର। ପ୍ରଥମ ହେଡ୍ଲାଇନ୍ସ, ଲାଲବାହିନୀର ବର୍ବର କାଣ୍ଡ, ନୂଆପଡ଼ା ସମିତି ଅଧ୍ୟକ୍ଷଙ୍କୁ ଘରୁ ଡାକି ଆଣି ଗୁଳି କରି ହତ୍ୟା, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବାଣ ବିସ୍ଫୋରଣରୁ ପଦାରେ ପଡ଼ିଲା ପାରାଦୀପ ଦଖଲ ଯୋଜନା, କ୍ଷମତା ପାଇଁ ଶାସକ ଦଳରେ ବିବାଦ ତୀବ୍ର, ବୟାନବାଜିରେ ଚାଲିଛି କ୍ଷେତ୍ର ପ୍ରସ୍ତୁତି। ଉମରକୋଟରେ ଜମୁଛି ହାଇପ୍ରୋଫାଇଲ୍ ପ୍ରଚାର, ତିନି ପ୍ରମୁଖ ଦଳର ପ୍ରଭାବୀ ନେତାଙ୍କ ଡେରା, ପରସ୍ପର ବିରୁଦ୍ଧରେ ଗୋହିତ ଆତଡ଼ି। ରିଲିଫ ଗୋଖାଦ୍ୟରେ କିକ୍ବ୍ୟାକ୍ ମାମଲା, ଗୁମର ଫିଟିବାର ତିନି ସପ୍ତାହ ପରେ ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନାହିଁ, ପ୍ରତିବାଦରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ତୀବ୍ର। ଜବରଦଖଲକାରୀଙ୍କ କବ୍ଜାରେ ସ୍ୱର୍ଗଦ୍ୱାର, 16 ଏକର ଜମିରୁ 15 ଏକର ହଡ଼, ପଞ୍ଚାୟତରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନାଁରେ ଏତଲା। ଏବଂ ପକ୍ଷୀ ସହ ତାଙ୍କର ଭାବ ଦିଆନିଆ, ବିରଳ ପକ୍ଷୀ ସଂରକ୍ଷଣ ଉତ୍ସର୍ଗୀକୃତ ଜୀବନ, ନୟାଗଡ଼ରେ ଭେଟିବା ଦୁଇ ପକ୍ଷୀ ପ୍ରେମୀଙ୍କୁ। ନୂଆପଡ଼ାରେ ପୁଣି ଲାଲ ବର୍ବରତା, ନୂଆପଡ଼ା ବ୍ଲକ ଚେୟାରମ୍ୟାନ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଗତକାଲି ତାଙ୍କୁ ଫୋନ୍ କରି ଉଭରମୁଣ୍ଡା ଲୁଦ୍ରାଘାଟିକୁ ଡାକିଥିଲେ। ଦୁଇ ବନ୍ଧୁଙ୍କ ସହ ସୁନୀଲ ଘାଟିରେ ପହଞ୍ଚିଥିଲେ, ବନ୍ଧୁ ଦୁଇ ଜଣ ତାଙ୍କୁ ଚାଲିଯିବାକୁ କହି ମାଓବାଦୀମାନେ ସୁନୀଲଙ୍କୁ ଗୁଳି କରିଥିଲେ। ଆଜି ସକାଳୁ ପୋଲିସ ତାଙ୍କ ଶବ ଉଦ୍ଧାର କରିଛି। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଛି। କଥା କଥାକେ ଗଞ୍ଜାମରେ ଫୁଟୁଛି ଗୁଳି, ଗଞ୍ଜାମ ବୁଗୁଡ଼ାରେ ବିଜେଡି କର୍ମୀ ଦୀନବନ୍ଧୁ ପ୍ରଧାନଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ଶିବ ମନ୍ଦିର ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଦୀନବନ୍ଧୁ ଜିଲ୍ଲାର ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରାଙ୍କ ସମର୍ଥକ ଭାବେ ଜଣାଶୁଣା। ହତ୍ୟାକାଣ୍ଡ 5 ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୀନବନ୍ଧୁଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦିନବନ୍ଧୁ ସବୁବେଳେ ସକାଳୁ ସକାଳୁ ଆସୁଥିଲେ ମନ୍ଦିର। ଆଜି ମନ୍ଦିର ଭିତରୁ ବାହାରି ଗଲା ଆସିକି ଗେଟ୍ ବାହାରେ ଶବ୍ଦ।